ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନେକ୍ସଟ ଭିଡ଼ିଓରେ। ଆକ୍ଚୁଆଲି କାରଣ ହେଉଛି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଭୁବନେଶ୍ୱରରୁ ଡାଇରେକ୍ଟ ଗାଁକୁ ପଳେଇ ଆସିଛି। ଆଉ ଗୋଟେ ମୁଁ ଏମିତି ଜାଗାରେ ଅଛି ବୋଲେ ବହୁତ ସୁନ୍ଦର ଜାଗାରେ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଖାଲି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଆଉ ଗୋଟେ ଏମିତି ଜାଗାରେ ଅଛି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜଙ୍ଗଲରେ ଅଛି, କେଉଁ ସାଇଡ଼୍ରେ ବି ରୋଡ଼ ନାହିଁ ଭାଇ, ଦେଖିପାରୁଥିବେ ମୁଁ ପୁରା ମଝିରେ ଅଛି। କାହିଁକିନା ମୋତେ ଗାଁରେ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଲାଜ ଲାଗୁଛି, ସେଥିପାଇଁ। ଆଉ ଦେଖିପାରୁଥିବେ ଗାଁରେ ଭିଡ଼ିଓ ବନାଇବା ପାଇଁ ବହୁତ ଲାଜ ଲାଗୁଛି, ସେଥିପାଇଁ ମୁଁ ଗୋଟେ ଜଙ୍ଗଲକୁ ପଳେଇ ଆସିକି ଜଙ୍ଗଲରେ ଭିଡ଼ିଓ ବନାଉଛି। ଆଉ ଜଙ୍ଗଲରେ ଗୋଟେ ଭିଡ଼ିଓ ବନାଇବାର ବହୁତ ଫିଲିଙ୍ଗସ୍ ଅଲଗା ଲାଗିଥାଏ, ଆଉ ବହୁତ ସୁନ୍ଦର ଲାଗିଥାଏ। ଆଉ ଗୋଟେ ଜଙ୍ଗଲରେ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ ଗୋଟେ ଏମିତି ଜିନିଷ ଦେଖେଇବି, ଆପଣମାନେ ଯଦି ଦେଖିଥିବେ ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଜାଣିନାହାନ୍ତି ତେବେ ନିଶ୍ଚୟ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଭାଇମାନେ। ଚାଲନ୍ତୁ ଯିବା। ଆଉ ମୁଁ ରୋଡ଼ କିଛି ଜାଣିନି, ମୁଁ ଯାଉଛି, ରୋଡ଼ ଦେଖାଯାଉଛି ନା କ'ଣ ଦେଖିପାରୁଥିବେ, ରୋଡ଼ ତ କେଉଁ କାନ ଦେଖାଯାଉନି, ରୋଡ଼ କେଉଁ କାନ ଦେଖାଯାଉନି ଭାଇ, ଦେଖିପାରୁଥିବେ ପୁରା ଜଙ୍ଗଲ ହେଇଛି ପୁରା ଭାଇ। ସାଇଡ଼ରେ ପୁରା ଗୋଟେ ହଁ ଭାଇ ଗୋଟେ ରାସ୍ତା ଦେଖାଗଲା ଏଇଠି, ଆଉ ଏଇଠି ଦେଖିପାରୁଥିବେ ପୁରା ଜଙ୍ଗଲ ଭାଇ, ରୋଡ଼ ହିଁ କିଛି ନାହିଁ ଏଇଠି, ରୋଡ଼ ନାହିଁ କିଛି ନାହିଁ। ବାପା ଦେଖ ଭାଇ କେତେ କେତେ ଖରାପ ରାସ୍ତା, ଦେଖିପାରୁଥିବେ କିଛି ରୋଡ଼ ହିଁ ନାହିଁ ଭାଇ। ଦେଖ ଏଇଠିକୁ ଆସିକି ମୁଁ ଆସିଥିଲି ଭିଡ଼ିଓ ବନାଇବା ପାଇଁ, କ'ଣ କରିବି। ଆଉ ଖରା ଯେଉଁ ଭଳିଆ ଖରା ଭାଇ ଜଙ୍ଗଲରେ, ଓହୋ ବହୁତ ଖରା ଭାଇ। ଚାଲନ୍ତୁ ଦେଖେଇବି, ପୁରା ଫୁଲ୍ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଜାଗା ଦେଖେଇବି ଭାବୁଥିଲି, ବର୍ତ୍ତମାନ ସେଇ ଜାଗାକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ ସେ ଜାଗା ହେଉଛି ଏଇଟା, ଦେଖନ୍ତୁ ଜାଗା ହେଉଛି ବହୁତ ଡେଞ୍ଜରିୟସ୍ ଜାଗା ଭାଇ, ଦେଖିପାରୁଥିବେ। ମୁଁ ତଳକୁ ଯିବି, ଏଇଭଳିଆ କିଛି ଝରଣା ଦେଖାଯାଉଛି, ପୁରା ଡେଞ୍ଜରିୟସ୍ ଜାଗା, ଦେଖିପାରୁଥିବେ। ଏଇଟା ବି ପୁରା ଡେଞ୍ଜରିୟସ୍ ଜାଗା, ପୁରା ଖୁବ୍ ଭୟଙ୍କର ଡେଞ୍ଜରିୟସ୍ ଜାଗା ଭାଇ। ମୁଁ ଏବେ ତଳକୁ ଯିବି, ଦେଖିପାରୁଥିବେ ଏ ତଳକୁ ଯିବି, ବହୁତ କଷ୍ଟରେ ଯିବି, ଟିକେ ଭାଇ ଟିକେ ଦେଖିବା, ଏ ଆଗକୁ ଦେଖନ୍ତୁ ଭାଇ, ବହୁତ ଖତରନାକ ଜାଗା ଭାଇ, ଦେଖିପାରୁଥିବେ ପୁରା ଖତରନାକ ଅଛି। ଆଉ ଏଇ ଜାଗା ଦେଖିପାରୁଥିବେ, ଯେଉଁମାନେ ବି ଦେଖିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଖତରନାକ ଜାଗା ଦେଖିପାରୁଥିବେ, ଆପଣଙ୍କ ପାଇଁ ବୋଲିକି ମୁଁ ମଝିକୁ ଆସିକି ଭିଡ଼ିଓ ବନାଉଛି, କାହିଁକିନା ଆପଣମାନେ ନିଶ୍ଚୟ ଦେଖନ୍ତୁ କହିକି। ଆଉ ଜାଗା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଝରଣା, ବହୁତ ବଡ଼ ଝରଣା ନାହିଁ ତ, ପୁରା ଛୋଟିଆ ଝରଣା, ଦେଖିବାକୁ ବହୁତ ସୁନ୍ଦର, ଭଲରେ ଟିକେ ଦେଖି ନିଅନ୍ତୁ। ଏଇଭଳିଆ କିଛି ଦେଖାଯାଉଛି। ଆଉ ମୁଁ ଆଗକୁ ଯାଇକି ଆଉ କିଛି ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖାଇବି, ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ ଭାଇ। ପୁରା ରାସ୍ତା ହିଁ ନାହିଁ, ଦେଖିପାରୁଥିବେ ବହୁତ କଷ୍ଟରେ ଯାଉଛି, ଦେଖନ୍ତୁ ଭାଇ ପୁରା ପଥର ଅଛି, ପୁରା ଗୋଟେ ଜଙ୍ଗଲର ମଝିରେ, ପୁରା ଗୋଟେ ଜଙ୍ଗଲ ଭିତରକୁ, ଗୋଟେ ଝରଣା ଭିତରକୁ ପଳେଇ ଆସିଛି। ଦେଖନ୍ତୁ ଭାଇ, ଦେଖନ୍ତୁ ଗଛ ଯାକ ବି ପଡ଼ିଛି, କାହିଁକିନା କାଲି ପରଦିନ ଭିତରେ ବର୍ଷା ହେଇଥିଲା ନା, ସବୁ ଗଛପତ୍ର ସବୁ ପଡ଼ିଯାଇଛି। ଆଉ ମୁଁ ସେଇଟା ପାଇଁ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଭାବିକି ଗୋଟେ ଭିଡ଼ିଓ ବନାଉଛି। ଦେଖନ୍ତୁ ପୁରା ଏଇଭଳିଆ କିଛି ଦେଖାଯାଉଛି, ପୁରା ଜଙ୍ଗଲ ମଝିରେ ଅଛି ଭାଇ, ଦେଖିପାରୁଥିବେ ପୁରା ଜଙ୍ଗଲ ମଝିରେ ଅଛି, ପୁରା ଦେଖନ୍ତୁ ଭାଇ। ବହୁତ ଡର ଲାଗୁଛି, କାହିଁକିନା ମୋବାଇଲ ଯଦି ପଡ଼ିଲେ ଆଉ ମୋତେ ମୋବାଇଲ କିଣିପାରିବିନି ଭାଇ, ଭାବିକି ମୋତେ ବହୁତ ଡର ଲାଗୁଛି। ଆଗକୁ ଏଇଭଳିଆ କିଛି ଦେଖାଯାଉଛି। ଆଉ ଏଇଠି ଗୋଟେ ଦେଖିବା, ଛୋଟିଆ ଝରଣା ଭଳିଆ ହେଇଯାଇଛି ଭାଇ, ବହୁତ ସୁନ୍ଦର ଜାଗା ପୁରା। ବୋଲେ ଏଇଟା ହେଉଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ ବ୍ଲକର ବେଲଘର ଥାନା, ଏଇଟା ଅବସ୍ଥିତ ଅଛି। କାଠମଙ୍ଗଳା ଯେଉଁଟା ବେଲଘର, ଯେଉଁ କାଠମଙ୍ଗଳା ଗୋଟେ ଫେମସ୍ ଅଛି, ସେଇଠୁ ଗୋଟେ 6 କିଲୋମିଟର 7 କିଲୋମିଟର ଯଦି ହେବ, ସେଇଠୁ ହେବ। ଆଉ ଯଦି ଆପଣମାନେ ଯଦି ନିଶ୍ଚୟ ଏଇ ଜାଗାକୁ ଯଦି ଆସିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ ଆସନ୍ତୁ। ବେଲଘରରୁ 6ରୁ 7 କିଲୋମିଟର ହେବ। ଏଇଟା ହେଉଛି ବିଲାମାଳରେ ଅଛି, ବିଲାମାଳ 2-3 କିଲୋମିଟର ମଧ୍ୟରେ ହେବ। ଆଉ ଏଇଟା ଏମିତି ଜାଗା ନା, ନୂଆ ବର୍ଷରେ ଜାନୁଆରୀ 1ରେ ସମସ୍ତେ ଏଇ ଜାଗାକୁ ଆସନ୍ତି, ପୁରା ଭୋଜି। ଏଇ ଜାଗା କିଛି ଖାଲି ନଥାଏ ଭାଇ, ଖାଲି ନଥାଏ, ସବୁଆଡ଼େ ଏକାନି ସେକାନି ସବୁଆଡ଼େ ଭୋଜି କରିଥାନ୍ତି, କାହିଁକିନା ନୂଆ ବର୍ଷରେ ଜାଗା ମିଳେନି, ଆମକୁ ବି ମିଳେନି। ଆମେ 2-3 ଦିନ ପୂର୍ବରୁ ଆମେ ଆସିଥାଉ, 2-3 ଦିନ ମଧ୍ୟରେ ଆମେ ଆସିକି ଜାଗା ସେଟିଂ କରିକି କାଠ ଜାଗା ସବୁ ଗୋଟେଠାରେ କରିକି ଆମେ ପଳେଇ ଯାଉଛୁ। ଆଉ ଜାନୁଆରୀ 1ରେ ପଳେଇ ଆସୁଛୁ ଏଇ ଜାଗାକୁ। ଆଉ ଏଇ ଜାଗାରେ ସମସ୍ତେ ଭୋଜି କରୁଛନ୍ତି ଭାଇମାନେ, ସମସ୍ତେ। ଚାଲନ୍ତୁ ଭାଇ ରିଟର୍ନ କରିବା, କାହିଁକି ପୁରା ଡେଞ୍ଜରିୟସ୍ ଜାଗା ଅଛି ଭାଇ, ଡେଞ୍ଜରିୟସ୍ ପୁରା।
कहीं मोबाइल पढ़ापढ़ी हे बोले मत भी सीरियस डर लगुच पूरा डेंजरियस जगह अच्छी दूर किसी ये व्यू देखा जाए बहुत सुंदर पूरा देखु टे जंगल टी देखु पूरा देखु भाई मैंने पूरा बहुत सुंदर लगुच बेसी तो सुंदर लगुनि बहुत जाले भी बहुत सुंदर देखा जाए जगह चलते भाई मैंने पुणी भाई ये जगह जगह केमती लगुच निश्चय कमेंट माध्यम जनइबे ये जगह आपण गाँव में जदि झरणा अच्छे तेज निश्चय कमेंट माध्यम जनइबे चलते मो ऊपर को चढ़ुची गाइस बर्तमान मु ऊपर को पळे आसी अब जाउची मु नदी को फाइनली मु नदी को पळे आसी देखि पारतबे एडा होचे नदी आ नदी रो भी एई बळे किछ देखा जाउची देखि पारतबे आ एठिरो मु वीडियो को शेष करछि एडी हमर गुरु ठिया आइछि और नेक्स्ट वीडियो देखाबा भाई।